सदियों की प्रतीक्षा के बाद हमारे राम आ गए। ଆଜି ଅଯୋଧ୍ୟାରେ ଯେଉଁଠି ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ହୋଇଛି, ସେଠାରେ ଦିନେ ବାବରି ମସଜିଦ୍ ଥିଲା। ତେବେ ମନ୍ଦିର ତିଆରିର ପ୍ରଚେଷ୍ଟା ଅଯୋଧ୍ୟାର ଜଣେ ମହନ୍ତଙ୍କଠାରୁ ଆରମ୍ଭ ହୁଏ। ମହନ୍ତ ରଘୁବର ଦାସ ଫୈଜାବାଦର ଏକ କୋର୍ଟରେ କେସ୍ କରନ୍ତି, ହିନ୍ଦୁମାନଙ୍କୁ ଏଠାରେ ଏକ ଛୋଟ ଜାଗା ମିଳିଯାଉ, ଯାହାଦ୍ୱାରା ଏମାନେ ଏଠାରେ ପୂଜାର୍ଚ୍ଚନା କରିପାରିବେ, ଯାହାକୁ ଫୈଜାବାଦର କୋର୍ଟ ଗ୍ରହଣ କରିନଥିଲେ। ଦେଶ ସ୍ୱାଧୀନ ହେବା ପରେ 1949ରେ ପ୍ରଥମ ଥର ହଠାତ୍ ରାମଲାଲାଙ୍କ ମୂର୍ତ୍ତି ମସଜିଦ୍ ଭିତରେ ଦେଖିବାକୁ ମିଳେ। ଅନେକ ହିନ୍ଦୁମାନେ ରାମଲାଲାଙ୍କ ଏହି ମୂର୍ତ୍ତି ସେଠାରେ ସ୍ୱୟଂ ପ୍ରକଟ ହୋଇଥିବା ବୋଲି ଦାବି କରନ୍ତି। କିନ୍ତୁ ପରେ ଏହି ବିଷୟରେ ଲେଖାଯାଇଥିବା କେତେକ ବହିରୁ ଏହା ଜଣାପଡ଼େ କି କିଛି ସନ୍ଥମାନଙ୍କ ଦ୍ୱାରା ଏହି ମୂର୍ତ୍ତିଟି ସେଠାରେ ରଖିଦିଆଯାଇଥିଲା। କିନ୍ତୁ ଏହି ମୂର୍ତ୍ତିରୁ ହିଁ ପ୍ରକୃତ ରାମ ମନ୍ଦିର ତିଆରିର ଅଭିଯାନ ଆରମ୍ଭ ହୁଏ। ମସଜିଦ୍ ବାହାରେ ରୁଣ୍ଡ ହୁଅନ୍ତି ହଜାର ହଜାର ସଂଖ୍ୟାରେ ଲୋକ। ଏହି ସମୟରେ ଉତ୍ତରପ୍ରଦେଶର କଂଗ୍ରେସର ମୁଖ୍ୟମନ୍ତ୍ରୀ ଥାନ୍ତି ଗୋବିନ୍ଦ ବଲ୍ଲଭ ପନ୍ତ। ଅଯୋଧ୍ୟାର ଡିଏମ୍ ସେତେବେଳର ଆଇସିଏସ୍ ଅଫିସର ଥାନ୍ତି କେ କେ ନାୟର। ଗୋବିନ୍ଦ ବଲ୍ଲଭ ପନ୍ତ ଡିଏମ୍କୁ ଅର୍ଡର ଦିଅନ୍ତି, ତୁରନ୍ତ ମସଜିଦ୍ ବାହାର ଭିଡ଼କୁ ହଟାଇବା ସହିତ ରଖାଯାଇଥିବା ମୂର୍ତ୍ତିକୁ ମସଜିଦରୁ ବାହାରକୁ ବାହାର କରାଯାଉ। କିନ୍ତୁ କେ କେ ନାୟର ଏହି ଅର୍ଡରକୁ ପାଳନ କରନ୍ତି ନାହିଁ। ସେ ଏହାର ବିଶେଷ କାରଣ ବି ଦର୍ଶାନ୍ତି, ଏମିତି କରିବା ଦ୍ୱାରା ହିନ୍ଦୁ ମୁସଲିମ ମଧ୍ୟରେ ଦଙ୍ଗା ହେବାର ସମ୍ଭାବନା ରହିଛି। କିନ୍ତୁ ପ୍ରକୃତରେ କେ କେ ନାୟର ବିଶ୍ୱାସ କରୁଥିଲେ ଯେ ମସଜିଦ୍ ଥିବା ଜାଗାରେ ରାମଙ୍କର ପ୍ରକୃତ ଜନ୍ମଭୂମି। ଅର୍ଡର ପାଳନ ନ କରିବା ଅପରାଧରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଏ। କିନ୍ତୁ ପରେ ଏହି ସସ୍ପେଣ୍ଡ ଅର୍ଡରକୁ କୋର୍ଟ ଖାରଜ କରନ୍ତି। କୋର୍ଟରେ କେସ୍ ଜିତିବା ପରେ କେ କେ ନାୟର ନିଜେ ନିଜର ଇସ୍ତଫା ପତ୍ର ସରକାରଙ୍କୁ ପ୍ରଦାନ କରନ୍ତି ଓ ନିଜେ ଆଲାହାବାଦ ହାଇକୋର୍ଟରେ ଲ ପ୍ରାକ୍ଟିସ୍ ପାଇଁ ଚାଲିଯାଆନ୍ତି। ଏହାପରେ କେ କେ ନାୟର ଭାରତୀୟ ଜନସଂଘ ପାର୍ଟିରୁ ଟିକେଟ୍ ପାଇ ଉତ୍ତରପ୍ରଦେଶର ଆସେମ୍ବଲି ଇଲେକ୍ସନ ବିଜୟୀ ହୁଅନ୍ତି ଏବଂ ଚତୁର୍ଥ ଲୋକସଭା ଇଲେକ୍ସନରେ ଉଭୟ କେ କେ ନାୟର ଓ ତାଙ୍କର ପତ୍ନୀ ଭାରତୀୟ ପାର୍ଲାମେଣ୍ଟକୁ ଏମ୍ପି ଭାବେ ନିର୍ବାଚିତ ହୁଅନ୍ତି। କେ କେ ନାୟର ତାଙ୍କ ପଦବୀରୁ ଇସ୍ତଫା ଦେଲା ପରେ ଆକ୍ଟିଭଲି ରାମ ମନ୍ଦିର ପ୍ରତିଷ୍ଠାନ ପାଇଁ କାମ କରନ୍ତି। ଯେଉଁ ମୁଖ୍ୟ ପରିସର ମଧ୍ୟରେ ରାମଲାଲାଙ୍କର ମୂର୍ତ୍ତି ରଖାଯାଇଥିଲା, ସରକାର ଏହାକୁ ତାଲା ପକାଇ ଦିଅନ୍ତି ଓ ଏହା ବାହାରେ ହଜାର ହଜାର ସଂଖ୍ୟାର ଲୋକ ପୂଜା କରିବାକୁ ଲାଗନ୍ତି। ଏହାପରେ ଡିସେମ୍ବର 1959ରେ ପ୍ରଥମ ଥର ନିର୍ମୋହୀ ଅଖଡ଼ା ଏହି ସମ୍ପତ୍ତିର ମାଲିକାନା ହକ୍ ପାଇଁ ଆଗକୁ ଆସନ୍ତି ଏବଂ ଏଥିପାଇଁ ନିର୍ମୋହୀ ଅଖଡ଼ା ଏକ କେସ୍ ଦାୟର କରନ୍ତି, ଯେଉଁଥିରେ ସେମାନେ ମସଜିଦ୍ ଥିବା ଜମିକୁ ନିଜର ବୋଲି ଦାବି କରନ୍ତି ଓ ଏହାର ଜବାବରେ 1961ରେ ସୁନ୍ନି ବକ୍ଫ ବୋର୍ଡ ଏହି ମସଜିଦକୁ ବାବର ତିଆରି କରିଥିବାରୁ ଏହାର ମାଲିକାନା ହକ୍ ବକ୍ଫ ବୋର୍ଡକୁ ଦେବା ପାଇଁ କୋର୍ଟରେ ନିବେଦନ କରନ୍ତି। ଆଲାହାବାଦ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ 1986 ମସିହାରେ ମସଜିଦର ମୁଖ୍ୟ ପରିସରକୁ ହିନ୍ଦୁମାନଙ୍କ ପାଇଁ ଖୋଲି ଦିଆଯାଏ। କିନ୍ତୁ ଏହାର ପ୍ରଭାବରେ ଏଠାରେ ଏକ ବଡ଼ ହିନ୍ଦୁ ମୁସଲିମ ଦଙ୍ଗା ଦେଖିବାକୁ ମିଳେ, ଯେଉଁଥିପାଇଁ ପୁଣି ଥରେ ଏହି କେସ୍ଟି କୋର୍ଟକୁ ଚାଲିଯାଏ। ରାଜୀବ ଗାନ୍ଧୀ ସରକାରଙ୍କ ସମୟରେ ଯଦିଓ ସରକାର ମନ୍ଦିର ଗଠନ ପାଇଁ କିଛି ପଦକ୍ଷେପ ନେଇଥିଲେ, କିନ୍ତୁ ଏହା ଲୋକମାନଙ୍କୁ ଖୁସି କରିପାରିନଥିଲା। ଏହା ପ୍ରତିବାଦରେ 1990ରେ ଲାଲକୃଷ୍ଣ ଆଡଭାନୀଙ୍କ ନେତୃତ୍ୱରେ ଗୁଜୁରାଟର ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ଏକ ରଥଯାତ୍ରା ବାହାରେ। କିନ୍ତୁ 1992ରେ ଏକ ପ୍ରତିବାଦ ରାଲି ବାହାରେ। ଯଦିଓ ରାଜ୍ୟ ସରକାର ରାଲି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥାନ୍ତି, କିନ୍ତୁ ଭିଡ଼କୁ ଅଟକାଇବାରେ ରାଜ୍ୟ ସରକାର ଅସଫଳ ରୁହନ୍ତି। ଉତ୍ତ୍ୟକ୍ତ ଲୋକମାନେ ମସଜିଦକୁ ଭାଙ୍ଗିବାରେ ସଫଳ ରୁହନ୍ତି। ରାଜ୍ୟ ସରକାର ଭିଡ଼ ଉପରକୁ ଗୁଳି ଚାଳନା ପାଇଁ ନିର୍ଦ୍ଦେଶ ଦିଅନ୍ତି, ଯେଉଁଥିରେ ଅନେକ ବ୍ୟକ୍ତିଙ୍କର ପ୍ରାଣହାନି ଘଟେ। ଏଥିରେ ବିଜେପିର ଅନେକ ଆଗଧାଡ଼ିର ନେତାଙ୍କୁ ଗିରଫ କରିଦିଆଯାଏ। ଏହି ଘଟଣାର ଇନକ୍ୱାରି ପାଇଁ ଅନେକ କମିଶନ ମଧ୍ୟ ଗଠନ କରାଯାଏ। ଜଣେ କାନାଡିଆନ ଏକ୍ସପର୍ଟଙ୍କ ଦ୍ୱାରା କରାଯାଇଥିବା ଏକ ରାଡାର ସର୍ଭେରୁ ଏହା ଜଣାଯାଏ କି ମସଜିଦ ତଳେ ଅନେକ ଆକୃତି ଲୁଚି ରହିଛି। କିନ୍ତୁ ଏହି ଆକୃତି ଗୁଡ଼ିକ କ'ଣ ଜାଣିବା ପାଇଁ ଆଲାହାବାଦ ହାଇକୋର୍ଟ ଇଣ୍ଡିଆନ ଆର୍କୋଲୋଜିକାଲ ସର୍ଭେକୁ ଏକ ସର୍ଭେ ପାଇଁ ନିର୍ଦ୍ଦେଶ ଦିଅନ୍ତି। ସର୍ଭେରୁ ଏହା ଜଣାଯାଏ, ଏଠାରେ ଏକ ହିନ୍ଦୁ ମନ୍ଦିରର ଅବସ୍ଥିତି ଥିଲା, ଯାହାକୁ ଭଙ୍ଗାଯାଇ ଏକ ମସଜିଦର ନିର୍ମାଣ ହୋଇଥିଲା। ଯଦିଓ ଆଲାହାବାଦ ହାଇକୋର୍ଟ ଏଠାରେ ହିନ୍ଦୁ ମନ୍ଦିର ଥିବାର ସ୍ୱୀକାର କରିଥିଲେ, କିନ୍ତୁ ଏହି ଜମିକୁ ସମାନ ତିନି ଭାଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଏକ ତୃତୀୟାଂଶ ହିନ୍ଦୁ ମହାସଭା, ଏକ ତୃତୀୟାଂଶ ନିର୍ମୋହୀ ଆଖଡ଼ା ଓ ଆଉ ଏକ ତୃତୀୟାଂଶ ସୁନ୍ନି ବକ୍ଫ ବୋର୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ରାୟ ବିରୁଦ୍ଧରେ ତିନୋଟି ଯାକ ପାର୍ଟି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତି, ଯାହାର ବିଚାର କରି ସୁପ୍ରିମକୋର୍ଟର ପାଞ୍ଚ ଜଣିଆ ଖଣ୍ଡପୀଠର ସମସ୍ତ ଜଜ୍ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ଭୁଲ ବୋଲି ଦର୍ଶାନ୍ତି ଏବଂ ଏଠାରେ ଥିବା ସମସ୍ତ 2.7 ଏକର ଜମିକୁ ମନ୍ଦିର ନିର୍ମାଣ ପାଇଁ ପ୍ରଦାନ କରନ୍ତି ଓ ସୁନ୍ନି ବକ୍ଫ ବୋର୍ଡକୁ ଅନ୍ୟ ଏକ ଜାଗାରେ 5 ଏକର ଜମି ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ପୃଥିବୀର ଅନେକ ଲୋକ ଅନେକ ଧର୍ମକୁ ଅନୁସରଣ କରନ୍ତି ଏବଂ ଏମାନଙ୍କ ପାଇଁ କେତେକ ଜାଗାର ସର୍ବୋଚ୍ଚ ମହତ୍ଵ ରହିଛି, ଯେମିତି ଇସଲାମ ପାଇଁ ମକ୍କା ଓ ମଦିନା, ଖ୍ରୀଷ୍ଟିଆନିଟିଙ୍କ ପାଇଁ ଭାଟିକାନ ସିଟି, ସେହିପରି ହିନ୍ଦୁମାନଙ୍କ ପାଇଁ ରାମଲାଲାଙ୍କ ଜନ୍ମସ୍ଥାନର ସର୍ବୋଚ୍ଚ ମହତ୍ଵ ରହିଛି। ଏହା ସମସ୍ତେ ବୁଝିବା ଦରକାର। ତେବେ ରାମ ମନ୍ଦିର ନିର୍ମାଣ ପାଇଁ ଏତେ ବିଳମ୍ବ ନିହାତି ଏକ ଦୁର୍ଭାଗ୍ୟଜନକ ବିଷୟ ଅଟେ।